ଅଚେତ ଅବସ୍ଥାରେ ଶ୍ରୀଜଗନ୍ନାଥଙ୍କ ଆଦ୍ୟସ୍ଥଳୀ ଶବର ରାଜା ବିଶ୍ୱାବସୁଙ୍କ ପୀଠ। ପୁରାଣ ବର୍ଣ୍ଣିତ ପ୍ରଭୁ ନୀଳମାଧବ ଏଠାରେ ରାଜା ବିଶ୍ୱାବସୁଙ୍କଠାରୁ ପୂଜା ପାଇ ଆସୁଥିବା ବେଳେ ପରବର୍ତ୍ତୀ ସମୟରେ କଣ୍ଟିଲୋ ନୀଳମାଧବ ଓ ଶ୍ରୀକ୍ଷେତ୍ରରେ ଚତୁର୍ଥ ମୂର୍ତ୍ତି ରୂପେ ପୂଜା ପାଇ ଆସୁଛନ୍ତି। ତେବେ ଉତ୍କଳୀୟ ସଂସ୍କୃତିର ଅନେକ ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ଏହି ପବିତ୍ର ପୀଠ ଆଜି ବି ସରକାରଙ୍କ ଦୃଷ୍ଟି ଆଡ଼ୁଆଳରେ ରହିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଗନ୍ନାଥ ସଂସ୍କୃତିର ମୂଳ କେନ୍ଦ୍ର ହେଉଛି ବିଶ୍ୱାବସୁ, ଏବଂ ତାକୁ ତା ଯୋଗୁଁ ହିଁ ଏ ଜିନିଷ ବିକାଶ ଲାଭ କରିଥିଲା। ତେଣୁ ଦୁଃଖର ବିଷୟ, ଏପରିକି ଆମେ ଲେଖା ପାଇଦେଲା ମଧ୍ୟ ଏଠିକି ଜିଲ୍ଲାର ସଂସ୍କୃତି ବିଭାଗ ଅଫିସର ମଧ୍ୟ ଆସିନାହାନ୍ତି, ମନ୍ତ୍ରୀ ବି ଆସନ୍ତି ନାହିଁ, କିନ୍ତୁ ବିଶ୍ୱାବସୁ ଗୋଟେ ଅବହେଳିତ ଅବସ୍ଥାରେ ଅଛି। ଜଗନ୍ନାଥ ସଂସ୍କୃତିର ଅନନ୍ୟ କିମ୍ବଦନ୍ତୀ ବହନ କରୁଥିବା ଧାନ ଚାଙ୍ଗଡ଼ା ଗ୍ରାମରେ ଅବସ୍ଥିତ ଏହି ଧାଙ୍ଗେଡ଼ି ପାହାଡ଼ ଓ ଐତିହ୍ୟପୂର୍ଣ୍ଣ କାଳିଆପଲ୍ଲୀ ଗ୍ରାମକୁ ଆଜି ବି ରାଜ୍ୟ ସରକାର କୌଣସି ଦୃଷ୍ଟି ଦେଉନଥିବା ବେଳେ କିଛି ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମରେ ଏଠାରେ ଏକ ମନ୍ଦିର ପ୍ରତିଷ୍ଠା ହୋଇଛି। ତେବେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ପର୍ଯ୍ୟଟନର ଯଥେଷ୍ଟ ସୁଯୋଗ ଥାଇ ମଧ୍ୟ ରାଜ୍ୟ ସରକାର ଏହାର ବିକାଶ ପ୍ରତି ଦୃଷ୍ଟି ନଦେବା ଦୁର୍ଭାଗ୍ୟଜନକ ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟେ ସୁନ୍ଦର ପ୍ରକୃତିକୁ ନେଇକି ଏଇ ଜାଗାଟା ଅଛି, ପାଖରେ ଆମର ମହାନଦୀ ଆଉ ସୁନ୍ଦର ପ୍ରକୃତି ଏଠି, କିନ୍ତୁ ଏତେ ସବୁ ଥାଇକି ମଧ୍ୟ ଏଠି ସରକାରଙ୍କର କୌଣସି ଏଇ ୟା ପ୍ରତି କିଛି ଦୃଷ୍ଟି ନାହିଁ। ଯଦି ସରକାରଙ୍କର କିଛି ଦୃଷ୍ଟି ରହନ୍ତା ୟା ଆମ ଏଇ ମନ୍ଦିର ପ୍ରତି, ଏଇ ଜାଗା ପ୍ରତି, ତାହେଲେ ଏଇଟା ଆହୁରି ଉନ୍ନତ ହୋଇପାରନ୍ତା। ସାରା ଓଡ଼ିଶାରେ କ'ଣ ସାରା ଭାରତରେ ଇଏ ଟିକେ ଲୋକ ଜାଣନ୍ତେ ଏଇଠି ଜଗନ୍ନାଥଙ୍କର ପ୍ରଥମ ଇଏ ବୋଲି ସେ ଜାଗା ବୋଲି। ଏଠି ଏ ଧାଙ୍ଗେଡ଼ି ପାହାଡ଼ ଏଇଟା ଆଦିପୀଠ ହେଲେ ମଧ୍ୟ ସରକାରଙ୍କର ଦୃଷ୍ଟିକି ଆଜି ପର୍ଯ୍ୟନ୍ତ ଆକର୍ଷଣ ହେଇନି। ଆମର ଯେଉଁ ଅନୁଭବ ପଟ୍ଟନାୟକ ଥିଲେ ଇଏ ML, ତା ପାଖକୁ 60-70 ଲୋକ ନେଇଗଲେଣି। ସେ ଖାଲି କହୁଛନ୍ତି, ସେ ଖାମଖିଆଲ ଭାବରେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏମିତି କେତେ ପ୍ରପୋଜାଲ୍ ନେଉଛି, କିନ୍ତୁ ଟୁରିଜିମ୍ ବାଲା 2 ଥର ଚିଠି ଗଲାଣି ଏଇଟା ଟୁରିଜିମ୍ ସେଣ୍ଟର ପାଇଁ ହେଇପାରୁନି। ଆଉ ନୀଳମାଧବ ପୀଠର ବିକାଶ ପାଇଁ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର ହୋଇଥିବା ବେଳେ ଜଗନ୍ନାଥ ସଂସ୍କୃତିର ଆଦ୍ୟପୀଠ ଶବର ରାଜା ବିଶ୍ୱବସୁଙ୍କ ଐତିହ୍ୟ ସ୍ଥଳକୁ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଭିଡ଼ିଓ ଜର୍ନାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।